ଏଇଟା ଜାଣିଛ ଏଇଟା କ'ଣ? ଏଇଟା ହେଉଛି ଚୁନା ମାଛ ବେସର। ଚାଲନ୍ତୁ ଆଜି ଚୁନା ମାଛ ବେସର ଆମେ ବନାଇବା। ଦେଖନ୍ତୁ ମୁଁ ଏଇଟା ଅଲରେଡ଼ି କରେଇ ନେଇ ସାରିଛି। ଚାଲନ୍ତୁ ଆମେ ତେଲକୁ ଆଡ଼ କରିନେବା। ଏଠି ମୁଁ ସୋରିଷ ତେଲ ନେଇଛି ମାଛ ଛାଣିବା ପାଇଁ। ତେଲ ତାତି ଆସିଲାଣି, ଚାଲନ୍ତୁ ଆମେ ଏବେ ମାଛକୁ ପକାଇ ନେବା। ଦେଖନ୍ତୁ ମୋ ମାଛ ଭଲ ଭାବରେ ହେଇଆସିଲାଣି। ଏହାକୁ ଆମେ ଏବେ ଓଲଟେଇ ଦେବା। ଭଲ ଭାବରେ ଛାଣି ହେଇଗଲେ ଏଥିରେ ଆମେ ବନାଇବା ମାଛ ବେସର। এই ମାଛ ଛାଣି ହୋଇ ଆସିଲାଣି। ଚାଲନ୍ତୁ ଏହାକୁ ଏବେ ଆମେ ବାହାର କରିନେବା। ଏବେ ଚାଲନ୍ତୁ ଆମେ ବେସର ଆରମ୍ଭ କରିବା। ଏଠି କରେଇରେ ତେଲ ତାତିକିରି ଅଛି। ଏଥିରେ ଗୋଟେ ଶୁଖିଲା ଲଙ୍କା ପକାଇବା, ଟିକେ ସୋରିଷ ପକାଇ ନେବା, ଟିକେ ଜିରା ପକାଇ ନେବା, ଟିକେ କଳା ଜିରା ପକାଇ ନେବା। ଏହା ଏବେ ଭଲ ଭାବରେ ଫୁଟି ଆସିଲେ ଏଥିରେ ଆମେ କଟା ପିଆଜକୁ ଆଡ଼ କରି ନେବା। ଏବେ ଆମେ ଏଥିରେ କିଛି କଞ୍ଚା ଲଙ୍କା ଆଡ଼ କରିନେବା, କିଛି କଟା ପିଆଜକୁ ଆଡ଼ କରିନେବା, କିଛି ଭୃଷଙ୍ଗ ପତ୍ରକୁ ଆଡ଼ କରିନେବା। ଏହାକୁ ଭଲ ଭାବରେ ଭାଜି ନେବା। ଏହା ଏବେ ଭାଜି ହେଇ ଆସିଲା। ଚାଲନ୍ତୁ ଏଥିରେ ଆମେ ଆଡ଼ କରିଦେବା କିଛି ହଳଦୀ ଗୁଣ୍ଡ, କିଛି ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏଥିରେ ଆଡ଼ କରିଦେବା କିଛି ଟମାଟୋ। ଯେହେତୁ ଆମେ ଟମାଟୋ ଆଡ଼ କରୁଛେ ଏଥିରେ କିଛି ଚିନିକୁ ଆଡ଼ କରି ନେବା। ଏହାକୁ ଭଲ ଭାବରେ ଭାଜି ନେବା। ଏଠି ମୁଁ ଅଲରେଡ଼ି ସୋରିଷ ବଟା ବାଟିକି ରଖିଛି, ଏହାକୁ ଏଥିରେ ଆମେ ଆଡ଼ କରିଦେବା। ଏଥିରେ କିଛି ପାଣି ଆମେ ଆଡ଼ କରି ନେବା, ବଟା ପାଣି। ଏହାକୁ ଭଲ ଭାବରେ ଫୁଟିବାକୁ ଆମେ ଛାଡ଼ିଦେବା। ଏହା ଭଲ ଭାବରେ ଫୁଟିବା ପରେ ଏଥିରେ ଆମେ ଛୋଟ ଚୁନା ମାଛ ପକାଇ ନେବା। ଏଥିରେ ଏବେ ଆମେ ଏ ଆମ୍ବୁଲ ଟିକେ ପକାଇ ନେବା। ଏହା ଏବେ ଫୁଟି ଆସିଲାଣି। ଏଥିରେ ଆମେ ଏବେ ଚୁନା ମାଛକୁ ଆଡ଼ କରି ନେବା। ଏହା ଏବେ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ ଆକୁ ଗରମ ଗରମ ଭାତରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଚୁନା ମାଛ ଆମ ଦେହ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଖି ପାଇଁ ବି ବହୁତ ଜରୁରୀ। ସେଥିପାଇଁ ଚୁନା ମାଛ ଖାଇବା ନିହାତି ଜରୁରୀ। ଥ୍ୟାଙ୍କ ୟୁ।